ଜାତୀୟ ରାଜପଥ ଉପରେ ଅଜଣା ମହିଳାଙ୍କ ମୃତଦେହ କେହି ଫୋପାଡ଼ି ଦେଇଥିବା ଅନୁମାନ। ହଜିଗଲା ମାନବିକତା। ମହିଳାଙ୍କୁ ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବଡ଼ପଣ୍ଡୁସରଠାରେ ଏଭଳି ଏକ ଅଭାବ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଢୁ ଢୁ ବର୍ଷା ସମୟରେ ଏକ କାର୍ରେ କେହି ଫୋପାଡ଼ି ଦେଇ ଚାଲିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକେ କହିଛନ୍ତି। ଜାତୀୟ ରାଜପଥ ଉପରେ ପଡ଼ି ରହିଛି ମୃତଦେହ। ଜୀବନ୍ତ ଅବସ୍ଥାରେ ମହିଳାଙ୍କୁ ଫୋପଡ଼ା ଯାଇଛି ନା ମୃତ ଅବସ୍ଥା ସ୍ପଷ୍ଟ ହୋଇନାହିଁ। ମହିଳାଙ୍କ ଉପରେ ଗାଡ଼ି ଚଢ଼ି କ୍ଷତବିକ୍ଷତ ହୋଇଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନୟାଗଡ଼ ଟୁଡେ।